ଯାଇଥିଲେ ପେପ୍ସି ଆଣିତେ ଦେଇକି ସେ ବୁଢ଼ାଟା ଆମକୁ ଟାଣାଟୁଣି କଲା ଦେଇକି ଘରକୁ ଟାଣି ନେଲା ଦେଇକି ଆମ ଜାମା ଫାମା ଖୋଲିକି ଆମ ଦେହ ଫେହ ହାତ ମାରିଲା। ମୁଁ ଆଉ ମୋ ସାନ ଭଉଣୀ ଦୋକାନକୁ ପେପ୍ସି ଆଣିବା ପାଇଁ ଯାଇଥିବା ବେଳେ ସେ ଦୋକାନ ମାଲିକ 60 ବର୍ଷର ବୁଢ଼ା ଆମକୁ ଜୋର ଜବରଦସ୍ତି ରୁମକୁ ଟାଣି ନେଇ ମତେ ଓ ମୋ ସାନ ଭଉଣୀର ଡ୍ରେସକୁ ଜୋର ଜବରଦସ୍ତି ଖୋଲି ଦେଇ ହାତ ମାରିଦେଲା। ଆମେ କେତେ ମନା କରିଥାଉ, ହେଲେ ବି ସେ 60 ବର୍ଷର ବୁଢ଼ା କିଛି ବି ନ ଶୁଣି ଆମ ଦେହରେ ଜୋର ଜବରଦସ୍ତି ସେ ହାତ ମାରିଦେଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ ଜଣେ ନାବାଳିକା କହୁଛନ୍ତି। ଆପଣମାନେ ଶୁଣି ନିଅନ୍ତୁ ଏଇ ନାବାଳିକା ଜଣକ କଣ କହୁଛନ୍ତି। ଯାଇଥିଲେ ପେପ୍ସି ଆଣିତେ ଦେଇକି ସେ ବୁଢ଼ାଟା ଆମକୁ ଟାଣାଟୁଣି କଲା ଦେଇକି ଘରକୁ ଟାଣି ନେଲା ଦେଇକି ଆମ ଯଦି କବାଟ ବାଡ଼ିଲେ ସେ କବାଟ ମାରିଦେଲା ଦେଇକି ଆମ ଜାମା ଫାମା ଖୋଲିକି ଆମ ଦେହ ଫେହ ହାତ ମାରିଲା ଦେଇକି ଆମର ଚିଲେଇଲେ ହେଲେ ବି କବାଟ ଖୋଲିଲାନି। ନାବାଳିକା ଜଣକ ଅଭିଯୋଗ ଅନୁଯାୟୀ ସେ ଦୋକାନକୁ ତାଙ୍କ ସାନ ଭଉଣୀ ସହ ପେପ୍ସି ଆଣିବାକୁ ଦୋକାନକୁ ଯାଇଥିଲେ, କିନ୍ତୁ ସେ ଦୋକାନ ମାଲିକ 60 ବର୍ଷର ବୁଢ଼ା ଜୋର ଜବରଦସ୍ତି ରୁମକୁ ଟାଣି ନେଇ ନାବାଳିକାଙ୍କ ଡ୍ରେସକୁ ଜୋର ଜବରଦସ୍ତି ଖୋଲି ଦେଇ ତାଙ୍କ ନାବାଳିକା ଦେହରେ ହାତ ମାରି ଦେଇଥିଲା ସେଇ 60 ବର୍ଷର ବୁଢ଼ା। ତେବେ ଏ ନେଇ ନାବାଳିକା ଜଣଙ୍କ ମା କଣ କହୁଛନ୍ତି, ଟିକେ ଆପଣମାନେ ବି ଶୁଣି ନିଅନ୍ତୁ। ଛୁଆମାନେ ଦୋକାନକୁ ଯାଇଥିଲେ ପେପ୍ସି ଆଣିତେ ସାର୍। ପେପ୍ସି ଆଣିବାକୁ ଗଲେ, ତାପରେ ପେପ୍ସି ଆଣିତେ ଯିବାକୁ ସେଇ ବୁଢ଼ା କ'ଣ କରୁଛି ନା ଦୁଇଟା ଛୁଆକୁ ଟାଣି ନେଇକି ସେ ଆଉ ମାନେ ଗୋଟେ ରୁମ୍ର ଟାଣିଥିଲା, ସେ ରୁମ୍ରେ ପାଟି କଲା ମାନେ ଏଠିକି ଶୁଭିବ। ତାପରେ ଭିତରେ ରୁମ୍କୁ ନେଇକି ଗଲା। ତାପରେ ନେଇଯାଇକି ଭିତର ବାଟେ ଲକ୍ କରିଦେଇଛି। ଲକ୍ କରିଦେଇକି ତାଙ୍କ ପ୍ୟାଣ୍ଟ ସାର୍ଟ ଦୁଇଟା ଛୁଆର କାଢ଼ି ଦେଇଛି, କାଢ଼ି ଦେଇଛି ଗୋଡ଼ରୁ ମୁଣ୍ଡ ଯା ପୁରା ପୁରା ଅଭା ନଙ୍ଗଳା କରିକି ତାଙ୍କୁ ହାତ ଫାତ ବୁଲାବୁଲି କରିଛି ଛୁଆମାନେ। ତେବେ ଆପଣଙ୍କୁ କଣ ଲାଗୁଛି, ଏଭଳି 60 ବର୍ଷରେ ନାବାଳିକାକୁ ଦୁଷ୍କର୍ମ କରିଥିବାରୁ ଏ 60 ବର୍ଷର ବୃଦ୍ଧକୁ କେମିତିକା ଦଣ୍ଡ ଅତି ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।